ଇଏ ହେଉଛନ୍ତି ମରିୟମ ନବାତାନ, ଯିଏ ଚାଳିଶ ବର୍ଷରେ 44 ସନ୍ତାନର ଜନନୀ ହୋଇଛନ୍ତି। ପୂର୍ବ ଆଫ୍ରିକାର ୟୁଗାଣ୍ଡାରେ ରହୁଥିବା ମରିୟମ ଏତେ ସନ୍ତାନ କାହିଁକି ଜନ୍ମ ଦେଲେ? ସେ କ'ଣ ପରିବାର ନିୟୋଜନ ବିଷୟରେ ଜାଣିନଥିଲେ? ହଁ, ଜାଣିଥିଲେ, କିନ୍ତୁ ମରିୟମ ଯେତେବେଳେ ଜନ୍ମ ନିୟନ୍ତ୍ରଣ ବିଷୟରେ ଚିନ୍ତା କଲେ, ଡାକ୍ତର କହିଲେ ତାଙ୍କ ଉପରେ ପରିବାର ନିୟୋଜନର କୌଣସି ତରିକା କାମ କରିବନି। ଯଦି ସନ୍ତାନ ଜନ୍ମ କରିବା ବନ୍ଦ କରିଦେବେ, ତେବେ ଗଭୀର ରୋଗ କିମ୍ବା ମୃତ୍ୟୁ ମୁଖରେ ପଡ଼ିପାରନ୍ତି, ଯେଉଁଥିପାଇଁ ମରିୟମ ଏବେ 44 ପିଲାଙ୍କ ଜନନୀ। ତେବେ ଏହି 44 ସନ୍ତାନଙ୍କ ମଧ୍ୟରୁ 6 ସନ୍ତାନଙ୍କ ମୃତ୍ୟୁ ଘଟିଛି, ଏବେ ଜୀବିତ 38 ସନ୍ତାନ। ଏପଟେ 2016 ମସିହାରେ ମରିୟମଙ୍କ ସ୍ୱାମୀ ଘରୁ ଟଙ୍କା ନେଇ କେଉଁଆଡ଼େ ପଳାଇଲେ। ସେହି ବର୍ଷ ମରିୟମ ସବୁଠୁ ସାନ ସନ୍ତାନ ଜନ୍ମ ଦେଇଥିଲେ। ଏବେ ମରିୟମଙ୍କ ବୟସ 43 ହେଲାଣି ଆଉ ସମସ୍ତ ସନ୍ତାନକୁ ଏକାକୀ ପାଳନ କରୁଛନ୍ତି। ମରିୟମ ଥରେ ମାତ୍ର ଗୋଟିଏ ସନ୍ତାନ ଜନ୍ମ ଦେଇଥିଲେ, ଏହାପରେ 4 ଥର ଯମଜ, 5 ଥର 3 ଲେଖାଏଁ ସନ୍ତାନ ଏବଂ 4 ଥର 5 ଲେଖାଏଁ ସନ୍ତାନ ଜନ୍ମ ଦେଇଛନ୍ତି। ମରିୟମଙ୍କ 38 ସନ୍ତାନ ମଧ୍ୟରେ 20 ପୁଅ ଓ 18 ଝିଅ ଅଛନ୍ତି। ମରିୟମ ଯେତେବେଳେ 12 ବର୍ଷର ଥିଲେ, ତାଙ୍କ ବାପା ମା ବିବାହ ଆଳରେ ତାଙ୍କୁ ବିକ୍ରି କରିଦେଇଥିଲେ। 13 ବର୍ଷ ବୟସରେ ସେ ପ୍ରଥମ ସନ୍ତାନ ଜନ୍ମ ଦେଇଥିଲେ। ଏହାପରେ ସେ ଜାଣିପାରିଲେ ଯେ ଅନ୍ୟ ମହିଳାଙ୍କ ତୁଳନାରେ ତାଙ୍କ ପ୍ରଜନନ କ୍ଷମତା ଅଧିକ। ଏବେ ମରିୟମ ତାଙ୍କର ସମସ୍ତ ପିଲାଙ୍କ ସହ ରହୁଛନ୍ତି। ପିଲାଙ୍କୁ ପାଳିବା ଲାଗି ସେ ଅନେକ କାମଧନ୍ଦା ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।